ଚୀନକୁ ପୁଣି ମାଡ଼ିଛି କରୋନା, ଫେରିଛି ଲକଡାଉନ। ଚୀନର ଆଇଭିଂ ସିଟି ହୋଇଛି ତାଲାବନ୍ଦ। ଜେଙ୍ଗଜୁ ସହରରେ ଥିବା ଆଇଫୋନର ସବୁଠୁ ବଡ଼ ପ୍ଲାଣ୍ଟକୁ 7 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସରକାର। ପୁଣି କରୋନା କରୁଛି କଲବଲ। ବିଶାଳ କାୟା ମେଲାଇଲାଣି କରୋନା। ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବା କାରଣରୁ କମ୍ପାନୀରୁ ଲୁଚି ଘରକୁ ପଳାଉଛନ୍ତି କର୍ମଚାରୀ। ସେପଟେ ସଂକ୍ରମଣ ଭୟଙ୍କର ଭାବରେ ବଢ଼ୁଥିବାରୁ ଅନେକ ସ୍ଥାନରେ ଲକଡାଉନ ଏବଂ ସଟଡାଉନ ଘୋଷଣା ହୋଇସାରିଛି। ତେବେ ଏମିତି ଭୟର ବାତାବରଣ ଖେଳିଯାଇଛି ଚୀନରେ। ଚୀନକୁ ଏବେ ପୁଣି ଫେରିଛି କରୋନା ଆତଙ୍କ। ସଂକ୍ରମଣ ବ୍ୟାପୁଥିବାରୁ ଆତଙ୍କିତ ହେଲେଣି ଚୀନବାସୀ। ପୁଣି ଚୀନରେ ଲକଡାଉନ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏମିତି ଯେଉଁ ଅଞ୍ଚଳରେ ଭୟଙ୍କର ଭାବରେ କରୋନା ବ୍ୟାପୁଛି, ସଙ୍ଗେ ସଙ୍ଗେ ଘୋଷଣା ହେଉଛି ସଟଡାଉନ। କିନ୍ତୁ ହଠାତ୍ କାହିଁକି ଏଭଳି ସଂକ୍ରମଣ ବଢ଼ିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ହୋଟେଲ, ମଲ୍ ଏବଂ ଧାର୍ମିକ ଅନୁଷ୍ଠାନରେ କଟକଣା ଲଗାଇଛି ପ୍ରଶାସନ। କେବଳ ଏତିକି ନୁହେଁ, ବରଂ ବିନା କରୋନା ପରୀକ୍ଷାରେ ଘରୁ ଗୋଡ଼ ପଦାକୁ କାଢ଼ିବାରେ କଟକଣା ଲଗାଇଛି ପ୍ରଶାସନ। ଆଖି ପିଛୁଳାକେ ସଂକ୍ରମଣ ବଢ଼ୁଥିବାରୁ ଲୋକେ ଗୃହବନ୍ଦୀ ଭାବରେ ଘରେ ରହୁଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ଅନେକ କର୍ମଚାରୀ କାମ ଛାଡ଼ି ଘରକୁ ପଳାଉଛନ୍ତି। କଟକଣା ଭିତରେ ଆଇଫୋନ୍ ଭଳି ବଡ଼ ବଡ଼ କମ୍ପାନୀରୁ ଲୋକେ କାମ ଛାଡ଼ିଲେଣି। ଚୀନ ସରକାର ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ଶୁଣିବାକୁ ମିଳୁଛି। କଟକଣାରେ କେମିତି ସଂକ୍ରମଣ କମାଯାଇପାରିବ ଆଉ ସମସ୍ତେ କେମିତି ସୁରକ୍ଷିତ ଭାବରେ ରହିବେ, ସେ ନେଇ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। କରୋନାର କାୟା ବିସ୍ତାର ଭିତରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଉହାନ ଲ୍ୟାବ୍। ସେଠାରେ ଲିକ୍ ହୋଇଛି କରୋନା ଭାଇରସ। ଉପଯୁକ୍ତ ତଥ୍ୟ ପ୍ରମାଣ ସହ ଆମେରିକା ପ୍ରସ୍ତୁତ କରିଛି ରେକର୍ଡ। ଉହାନ ଲ୍ୟାବ୍ କରୋନାର ପ୍ରୟୋଗଶାଳା। ଲ୍ୟାବ୍ରୁ କେମିତି ଭାଇରସ ଲିକ୍ ହୋଇଥିବା ସେ ସମ୍ପର୍କିତ ତଥ୍ୟ ପ୍ରସ୍ତୁତ କରିଛି ଆମେରିକାର ଏକ ସ୍ୱାସ୍ଥ୍ୟ କମିଟି। ରିପୋର୍ଟରେ କୁହାଯାଇଛି ଯେ ଗବେଷଣା ସମ୍ପର୍କିତ ଅଘଟଣରୁ କୋଭିଡ ମହାମାରୀ ଆରମ୍ଭ ହୋଇଥିଲା। ଅନେକ ବୈଜ୍ଞାନିକ ଗବେଷକଙ୍କ ମତ ଅନୁଯାୟୀ, ଉହାନର ମାଂସ ମାର୍କେଟରୁ ପଶୁପକ୍ଷୀଙ୍କଠାରୁ ମଣିଷକୁ ଆସିଛି ଭାଇରସ। କିନ୍ତୁ ଏହାକୁ ପ୍ରମାଣ କରିବା ପାଇଁ ସେପରି କିଛି ତଥ୍ୟ ମିଳିନି। Bureau report, news Odisha live.